ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ମୁଁ କେମିତି ପାଚିଲା କଦଳୀର ଚକୁଳି ପିଠା ବନେଇବି। ତ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆସନ୍ତୁ ଥରେ ଦେଖିନେବା। ଏଇଠି 1 କପ୍ ସୁଜି, ଆଉ 1 କପ୍ କ୍ଷୀର, ଆଉ 3 ଚାମଚ ଚିନି, ଆଉ 2ଟି ପାଚିଲା କଦଳୀ। ଏହାକୁ ଏବେ ଗୋଟେ ସାଇଡ଼୍ କରି ନେଉଛି, ଆଉ ଗୋଟେ ବଡ଼ ବାଉଲ୍ ନେଇ ନେଉଛି, ଆଉ କଦଳୀର ଚୋପା ଛଡ଼େଇକି ନେଇ ନେଉଛି। କଦଳୀକୁ ଗୋଟେ ମେସର ସାହାଯ୍ୟରେ ମୁଁ ମେସ୍ କରି ନେଉଛି। ଭଲ ଭାବେ ଏହାକୁ ଥରେ ମେସ୍ କରି ସାରିଲା ପରେ ଏଥିରେ ମୁଁ ଚିନି ଆଉ ସୁଜିକୁ ଦେଇଦେବି। ତାକୁ ଥରେ ମିକ୍ସ କରିନେବି। ତାପରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଗୋଟେ ଭଲ ଭାବେ ଗୋଟେ ବେଟର ତିଆରି କରିନେବି। ଏଇଠୁ ଏହାକୁ ଥରେ ମୁଁ ମିକ୍ସ କରି ନେଉଛି। ତାପରେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତ ବେଟରଟି ତିଆରି କରିନେବି। ଏଇଠି ଆପଣ କ୍ଷୀର ଜାଗାରେ ପାଣି ବି ନେଇପାରିବେ, ଆଉ ଚିନି ବି ଆପଣ କମ୍ ବେଶୀ କରିପାରିବେ। ଆଉ ମୁଁ ଏଇଠି ଟିକେ ଅଳ୍ପ ଟିକେ ଖାଲି ଜଷ୍ଟ ଲୁଣ ନେଇ ନେଉଛି। ତାକୁ ଥରେ ମିକ୍ସ କରି ନେଉଛି, ଆଉ ଏହାକୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ତା ଭିତରେ କ'ଣ ହେବ, ସୁଜିରେ ଫୁଲିଯିବ। ଆସନ୍ତୁ ଦେଖିନେବା, ଏଇଠି 15 ମିନିଟ୍ ହେଇଗଲାଣି। ଏଠି ସୁଜି ଫୁଲି ଯାଇଛି, ଆଉ ଆମ ବେଟର ବି ଟିକେ ବହଳିଆ ହେଇଯାଇଛି। ଆଉ ଏଇଠି ମୁଁ ଅଳ୍ପ ଟିକେ ପାନ ମଧୁରୀ ମିକ୍ସ କରିବି। ଆପଣ ଏହାକୁ ସ୍କିପ୍ ବି କରିପାରିବେ। ମୋ ପାଖରେ ଥିଲା ତ ମୁଁ ସେଥିପାଇଁ ନେଇ ନେଉଛି। ପାନ ମଧୁରୀକୁ ଥରେ ଭଲ ଭାବେ ମିକ୍ସ କରିନେବି। ଆଉ ସେପଟେ ମୁଁ ତାୱା ବି ବସେଇ ଦେଇଛି, ଆଉ ତାୱା ଗରମ ହେଇଗଲାଣି। ତ ଚାଲନ୍ତୁ ଆମେ ଚକୁଳି ବନେଇ ନେବା। ଏଠି ତାୱା ଗରମ ହେଇଗଲା, ସେଥିରେ ଏବେ ମୁଁ ତେଲ ଦେଇଦେଉଛି, ଆଉ ତେଲକୁ ସ୍ପ୍ରେଡ଼ କରି ନେଉଛି, ଆଉ ବେଟରକୁ ଦେଇଦେଉଛି। ଏଠି ମୁଁ ଛୋଟ ଛୋଟ ଗୋଲ ଗୋଲ କରି ନେଉଛି, ଆଉ ଏଠି ଫ୍ଲେମ୍କୁ ମୁଁ ପୁରା ସ୍ଲୋ ରଖିଛି, ନହେଲେ ପୋଡ଼ିଯିବ ତଳ ସାଇଡ଼ଟା। ତ ଆପଣ ମଧ୍ୟ ସେ ଫ୍ଲେମ୍କୁ ସ୍ଲୋ କରିକି ରଖିବେ। ଏଇଠି 1 ମିନିଟ୍ ପରେ ଏ ଚକୁଡ଼ିକୁ ମୁଁ ଓଲଟାଇ ନେଉଛି। ତ ଏମିତି ଏପଟ ସେପଟ ଓଲଟାଇ ଚକୁଡ଼ିକୁ ଭଲ ଭାବେ ବନେଇ ନେବା। ଏଠି ଦେଖନ୍ତୁ, ଚକୁଳି ଆମର ବନିଗଲାଣି। ଏହାକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ତ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଚକୁଳିକୁ ବନେଇ ନେବି। ଏଇଠି ସେମ୍ ପ୍ରୋସେସ୍ରେ ସେକେଣ୍ଡ ଟାଇମ୍ ମଧ୍ୟ ମୁଁ ବନେଇ ନେଉଛି। ତ ଆପଣମାନେ ବି ଘରେ ଥରେ ଏମିତି ଟ୍ରାଏ କରିକି ଖାଇକି ଦେଖନ୍ତୁ କେମିତି ଲାଗୁଛି। ଏଇ ଚକୁଳି ପିଠାଟି ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ଏମିତି ଭାବେ ମୁଁ ସବୁତକ ବନେଇ ନେଉଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you for watching, bye bye.